ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଏହି ଅବସରରେ ଆମ ସରକାର ଯେଉଁ ସୁଭଦ୍ରା ଯୋଜନା, ମହିଳା ସଶକ୍ତିକରଣ ପାଇଁ, ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଜି ଆମର ପରମ ସୌଭାଗ୍ୟ ଆମ ସରକାରଙ୍କର ଯେ ଅନ୍ତର୍ଜାତୀୟ ମହିଳା ଦିବସର ଶୁଭ ଅବସରରେ ଆଜି ଆମେ ସୁଭଦ୍ରା ଯୋଜନାର ଆଜି ଦ୍ୱିତୀୟ କିସ୍ତି ଆମର ଏଇ ଯେଉଁ ରେଶମୀ ସହର ବ୍ରହ୍ମପୁରଠାରେ ଆଜି ଗୋଟିଏ ସୁଇଚ୍ରେ ଆମେ ଦ୍ୱିତୀୟ କିସ୍ତିକୁ ଠନ୍ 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 କରିକରି ଆଜି ଆମେ 5000 କୋଟି ଟଙ୍କା 1 କୋଟି 74 ହଜାର ମହିଳାଙ୍କୁ ଆଜି ଆମେ ଗୋଟିଏ ମୁହୂର୍ତ୍ତରେ ଆଜି ସେମାନଙ୍କୁ ଦେଇଛୁ ଏବଂ ଚଳିତ ବର୍ଷ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଆମେ ମହିଳାମାନଙ୍କୁ, ସେମାନଙ୍କୁ ଆଜି ମହିଳା ସଶକ୍ତିକରଣ କରିବା ପାଇଁ ଆଜି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛୁ। ଏ ନିଶ୍ଚିତ ଭାବରେ ବହୁତ ଗୋଟିଏ ବଡ଼ କଥା ଭାରତ ବର୍ଷରେ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଏବଂ ସେମାନଙ୍କୁ ଯେଉଁ ଆମେ ଉତ୍ସାହିତ କରିଛୁ, ଆମ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ସେମାନଙ୍କୁ ଯେଉଁ ଲାଖପତି ଦିଦି କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ମଧ୍ୟ ଆଜି ବହୁତ ବଡ଼ ସୌଭାଗ୍ୟର କଥା ଆମ ଓଡ଼ିଶା ପାଇଁ, ଆମ ସରକାର ପାଇଁ। ଆଜି ଭାରତ ବର୍ଷରେ ଓଡ଼ିଶା ଆଜି ଲାଖପତି ଦିଦି ହେବାରେ ଆଜି ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସୌଭାଗ୍ୟର କଥା। ଆଜି ଆମେ ଦକ୍ଷିଣ ଓଡ଼ିଶାର ଏ ବ୍ରହ୍ମପୁର ସହରରେ ଆଜି ଏ ଭବ୍ୟ ଏବଂ ଏ ଦିବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ମଧ୍ୟ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ସ୍ୱତନ୍ତ୍ର ଯେଉଁ ଆଜି ଆମେ ମହିଳାମାନଙ୍କର ପାଇଁ ଯୋଜନା କରିଥିଲୁ, ଆଜି ତାର ସାର୍ଥକତା ହେଇଛି। ମା ମାନେ ଏହାକୁ ସମର୍ଥନ କରିଛନ୍ତି ସାରା ଓଡ଼ିଶାରେ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଇଏ ରେଶମୀ ସହରରେ ଇଏ କାର୍ଯ୍ୟକ୍ରମ ସଫଳତା ଆଜି ଲାଭ କରିଛି ଏବଂ ଆଜି ଆମେ ଭାରତ ବର୍ଷରେ ଲାଖପତି ଦିଦିରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ସେଥିପାଇଁ ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ଯେଉଁ ମହିଳାମାନେ, ଯେଉଁମାନେ ଆଜି ଲାଖପତି ଦିଦି ହେବା ପାଇଁ ଆମ ଆହ୍ୱାନକୁ ଆଜି ସେମାନେ ଗ୍ରହଣ କରିକରି ଆଜି ସେମାନେ ଲାଖପତି ଦିଦି ହେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।